ଫ୍ରେଣ୍ଡସ୍, ଏକ ଗୁପ୍ତ ଶକ୍ତିଶାଳୀ ମନ୍ତ୍ର। ଏହି ତିନୋଟି ଶବ୍ଦ ବିଶିଷ୍ଟ ମନ୍ତ୍ରର ପ୍ରାତଃ ଜପନରେ ବ୍ୟକ୍ତିକୁ ଅସାଧାରଣ ଶକ୍ତି ମିଳିଥାଏ। ଧନ ବୃଦ୍ଧି ତ ନିଶ୍ଚିତ ଘଟେ, ତତ୍ସହ ଏହା ଏକ ଏଭଳି ସମ୍ମୋହନ ବଶୀକରଣ ଶକ୍ତି ଶରୀର ମଧ୍ୟରେ ଉତ୍ପନ୍ନ କରେ, ସଂସାରର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବାକୁ ଲାଗେ। ଯେଉଁ ବ୍ୟକ୍ତି ପାଖରେ ଯେକୌଣସି କାମ ଥାଉ ନା କାହିଁକି, ସିଏ ଆପଣଙ୍କର ସେହି କାର୍ଯ୍ୟଟି କରିବାକୁ ଲାଗିଥାଏ। ଅତଏବ ଜୀବନର ସଫଳତା ପାଇଁ ଏହି ମନ୍ତ୍ର ଜପର ଆବଶ୍ୟକତା ଢେର ବେଶୀ। ଆପଣମାନେ ଏହାକୁ ସେତିବେଳେ ଜାଣିପାରିବେ, ଏ ମନ୍ତ୍ର ଶକ୍ତିର ଗଭୀରତା, ଯେତେବେଳେ ଏହାକୁ ଅନୁଭବରେ ଆଣିବେ। ଅନୁଭବରେ ନ ଆଣିବା ପର୍ଯ୍ୟନ୍ତ ଯେକୌଣସି ମନ୍ତ୍ରର ସ୍ୱରୂପ ସେ କେବଳ ସେଇ ଅକ୍ଷର ମଧ୍ୟରେ, ଶବ୍ଦ ମଧ୍ୟରେ ତାର ଶକ୍ତି ଲୁଚିକି ରହିଥାଏ, ତା ଲକ୍ଡ ଅବସ୍ଥାରେ ଥାଏ। ତାକୁ ଅନଲକ୍ କରିବା ମାନେ ଆପଣ ତାକୁ ଜପିଲେ ଏବଂ ତାର ଶକ୍ତିକୁ ନିଜ ଭିତରେ ଗ୍ରହଣ କଲେ। ପ୍ରତ୍ୟେକ ଜିନିଷ ଆପଣଙ୍କର ଯେତେବେଳେ କୌଣସି ଖାଦ୍ୟକୁ ନ ଚାଖିବା ପର୍ଯ୍ୟନ୍ତ ତାର ସ୍ୱାଦ ବିଷୟରେ କହିବା ଅସମ୍ଭବ ହୋଇଥାଏ, ଠିକ୍ ସେହିଭଳି ଏହି ମନ୍ତ୍ର ଶକ୍ତିର ସମ୍ପୂର୍ଣ୍ଣ ବିନିଯୋଗ ନ କଲା ପର୍ଯ୍ୟନ୍ତ ତାର ଶକ୍ତିର ଗଭୀରତା କେତେ, ତାହା ମଧ୍ୟ କହିବା କଠିନ ହୋଇପଡ଼େ। ଅତଏବ ଯେଉଁମାନେ ଏ ମନ୍ତ୍ର ଜପ, ମନ୍ତ୍ର ଶକ୍ତିର ଉପରେ ଅଜ୍ଞାତ ଥାଆନ୍ତି, ସେମାନଙ୍କୁ ଏହା ନିଶ୍ଚିତ ଭାବରେ ଅବିଶ୍ୱାସ ମନେ ହୋଇଥାଏ ଏବଂ ମନଗଢ଼ା କାହାଣୀ ମଧ୍ୟ ବି କିଛି କିଛି ବ୍ୟକ୍ତିଙ୍କୁ ଲାଗିଥାଏ। ଏହା କିଛି ନୂଆ କଥା ନୁହେଁ। ତେବେ ଯେକୌଣସି ସାଧାରଣ ବ୍ୟକ୍ତିର ଜୀବନକୁ ଅତ୍ୟନ୍ତ ଅସାଧାରଣ କରିଥାଏ ଏଇ ତିନୋଟି ଶବ୍ଦ ବିଶିଷ୍ଟ ମନ୍ତ୍ର। ଏହା ସିଧାସଳଖ ଦେବଦେବ ମହାଦେବ ଶିବଶଙ୍କରଙ୍କୁ ତୀବ୍ର ଆକର୍ଷଣ କରିଥାଏ। ମହାଲକ୍ଷ୍ମୀଙ୍କୁ ମଧ୍ୟ ଆପଣା ଛାଏଁ ଏହା ଆକର୍ଷିତ କରିଥାଏ। ସାଧାରଣ ମନୁଷ୍ୟର ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥାଏ। ତାର ଚେହେରା, ତାର ବ୍ୟକ୍ତିତ୍ୱ, ତାର ପରିପାଟି ଏଭଳି ମାର୍ଜିତ, ଏଭଳି ପ୍ରଭାବଶାଳୀ ହୁଏ, ତାକୁ ଯିଏ ବି ଦେଖେ ତତ୍କାଳ ମୋହିତ ବଶୀଭୂତ ହୁଏ, ତାର ବଶବର୍ତ୍ତୀ ହୁଏ, ଯାହାଦ୍ୱାରା କି ଯେକୌଣସି ଅସାଧ୍ୟକୁ ସେ ସାଧନ କରିପାରେ। ତେବେ ଏହି ଶକ୍ତିଶାଳୀ ଗୁପ୍ତ ମନ୍ତ୍ରର ବିଶିଷ୍ଟତା ଏହିକି ଆପଣ ଯେକୌଣସି ମନ୍ତ୍ର ଜପ ପାଇଁକି ଆପଣଙ୍କର ସ୍ନାନ, ଶୌଚ, ଶୁଦ୍ଧତା ଆବଶ୍ୟକ ହୋଇଥାଏ। ମାତ୍ର ଏଥିରେ ସେଭଳି କିଛି ନାହିଁ। କେବଳ ମନର ଶୁଦ୍ଧତା, ପବିତ୍ରତା ଦରକାର। ଆପଣଙ୍କର ସ୍ନାନ ସାଙ୍ଗରେ ଏ ମନ୍ତ୍ରର କୌଣସି ସମ୍ପର୍କ ନାହିଁ। ତେବେ ଏହି ଚମତ୍କାର ଶକ୍ତିଶାଳୀ ମନ୍ତ୍ରର ସ୍ୱରୂପ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିତାନ୍ତ ଦେଖିବେ। ଯଦି ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଶକ୍ତିଶାଳୀ ଗୁପ୍ତ ମନ୍ତ୍ର ଆଜି ମୁଁ ଆପଣଙ୍କ ସହ ସେୟାର କରୁଛି, ଏହା ମହାଦେବ ଶିବଶଙ୍କରଙ୍କର ଏକ ପ୍ରଚଣ୍ଡ ଶକ୍ତିମୟ ଉତ୍ସ। ଆପଣମାନେ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ସେଭଳି ଲାଭ ପାଉନାହାନ୍ତି, ଆପଣ ଏହାର ସହାରା ନିଅନ୍ତୁ। ଦେଖିବେ, ଆପଣଙ୍କର ବ୍ୟବସାୟଟି ଦ୍ରୁତ ଗତିରେ ବୃଦ୍ଧି ପାଇବ। ଆପଣଙ୍କର ସମସ୍ତ ଆର୍ଥିକ ମାନ୍ଦାବସ୍ଥା ନିମିଷକ ମଧ୍ୟରେ ଦୂର ହେବ। ଯଦି ଚାକିରି ଅନ୍ୱେଷଣରେ ଅଛନ୍ତି, ପାଠଶାଠ ପଢ଼ିକିରି, ଦେଖିବେ ଆପଣଙ୍କର ଚାକିରି ନିଶ୍ଚିତ ମିଳିବ। ଯଦି ଆପଣ ରାଜନୀତିରେ ଭାଗ ନେଇଛନ୍ତି ଏବଂ ଚାହୁଁଛନ୍ତି ନିଜର ଦଳକୁ ବିଜୟ ଲାଭ କରିବେ ନିର୍ବାଚନରେ, ତେବେ ଆପଣ ମଧ୍ୟ ଏଇ ତିନି ଶବ୍ଦ ବିଶିଷ୍ଟ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ପ୍ରଭାତ ସମୟରେ। ଦେଖିବେ, ଆପଣଙ୍କର ଏଭଳି ବିଜୟ ପ୍ରାପ୍ତ ହେବ, ଯାହା ଆପଣ କଳ୍ପନା କରିନଥିବେ। ଯଦି କୌଣସି ଋଣଗ୍ରସ୍ତ ଅବସ୍ଥାରେ ଆପଣ ଅଛନ୍ତି, କେଉଁଠୁ ଧାର କରଜ ମେଞ୍ଚେ କରିଦେଇଛନ୍ତି, ତାକୁ ଶୁଝି ପାରୁନାହାନ୍ତି, ଦେଖିବେ ସେ ତାର ଶୁଝିବା ପାଇଁ ସମସ୍ତ ରାସ୍ତା ଖୋଲିଯିବ। ଧନ ଆଗମନ ତ ନିଶ୍ଚିତ ଘଟିବ ଏବଂ ତାରି ଫଳରେ ଆପଣ ସମସ୍ତ ଋଣ କରଜକୁ ଶୁଝି ପାରିବେ। ଯଦି ସେଭଳି ଦୁରାରୋଗ୍ୟ ବ୍ୟାଧିରେ ଆପଣ ପୀଡ଼ିତ ଅଛନ୍ତି, ଯେତେ ଡାକ୍ତର କବିରାଜ ଲାଗିଲା ପରେ ମଧ୍ୟ ଆପଣଙ୍କର ରୋଗଟି ଆରୋଗ୍ୟ ହୋଇପାରୁନି, ଦେଖିବେ ଇଏ ଆପଣଙ୍କର ନିର୍ଜୀବ ଶରୀରରେ ପ୍ରାଣ ସଞ୍ଚାର କରିବ। ଆପଣଙ୍କ ଭିତରେ ସମସ୍ତ ଉଦ୍ଦୀପନାକୁ ଇଏ ଜାଗ୍ରତ କରାଇବ। ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରୋକ୍ତ ଶବ୍ଦ ଇଏ। ଏହାରି ଫଳରେ ଆପଣଙ୍କର ଯେକୌଣସି ଧନବୃଦ୍ଧି ଠାରୁ ଆରମ୍ଭ କରିକିରି ଚାକିରି ବୃତ୍ତିର ଉନ୍ନତି, ବ୍ୟବସାୟ ବାଣିଜ୍ୟ, ପ୍ରେମ ପ୍ରଣୟ, ବିବାହ, ଯେଭଳି ଆପଣ ଏହାକୁ ଯେକୌଣସି ଅପୂର୍ଣ୍ଣ ମାନସିକତାରେ ବ୍ୟବହାର କରିବେ, ସିଏ ଆପଣଙ୍କର ସମସ୍ତ ଇଚ୍ଛାକୁ ତତ୍କାଳ ପୂର୍ଣ୍ଣ କରିବାକୁ ଲାଗିବ। ଏବଂ ଏହାକୁ ଜପନରେ ମଧ୍ୟ କୌଣସି ସେଭଳି ଜଟିଳ ତତ୍ତ୍ୱ ନାହିଁ। ନା ମାଳା ଦରକାର, ନା ସ୍ନାନ ଶୌଚ ଦରକାର, ଯାହାଟାକି ମୁଁ ଆଗରୁ ଆପଣଙ୍କୁ ସେୟାର କଲି। କେବଳ ଆପଣଙ୍କର ମନ ଭିତରେ ଶୁଦ୍ଧତା, ପବିତ୍ରତା ବଜାଇ ରହିବା ଦରକାର। ମହାଦେବ ଶିବଶଙ୍କରଙ୍କ ପ୍ରତି ଆପଣଙ୍କର ପୂର୍ଣ୍ଣ ସମର୍ପଣ ଭାବ ଦରକାର। ଏତଦ୍ ବ୍ୟତୀତ ୟା ଦେହରେ ଆଉ କିଛି ନାହିଁ, କୌଣସି ଲୁଚାଛପା ବି ନାହିଁ। ଆପଣମାନେ ଏହାକୁ କେବଳ ଶ୍ରଦ୍ଧା, ବିଶ୍ୱାସ, ଭକ୍ତିରେ ଜପ କଲେ ଦେଖିବେ ଆପଣଙ୍କୁ ଚମତ୍କାର ଫଳ ମିଳିବ। ନିର୍ଦ୍ଦିଷ୍ଟ ସଂଖ୍ୟକ ଜପର ମଧ୍ୟ ଆବଶ୍ୟକ ନାହିଁ। ଆପଣଙ୍କୁ ଯେତିକି ସମ୍ଭବ ସକାଳୁ ନିଦ୍ରା ତ୍ୟାଗ ପରେ ଆପଣ ସେତିକି ହିଁ ଏହାକୁ ଜପିଲେ ଚଳିବ। ଆପଣଙ୍କର ଏହି ଚମତ୍କାର ମନ୍ତ୍ରୋକ୍ତ ଶବ୍ଦକୁ ଆପଣମାନେ ଏଇଠି ନିଶ୍ଚିତ ଶୁଣି ରଖିବା ଉଚିତ। ଏବଂ ଏହି ମନ୍ତ୍ରୋକ୍ତ ଶବ୍ଦର ପ୍ରୟୋଗ ପୂର୍ବରୁ ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି ସକାଳ ବେଳା, ଆପଣ ପ୍ରଥମେ ହାତର ପାପୁଲି ଦୁଇଟିକୁ ଯୋଡ଼ି ଦିଅନ୍ତୁ, ନିଜର ଆଖି ସାମ୍ନାରେ ରଖନ୍ତୁ ଏବଂ ଏହି ମନ୍ତ୍ର ଜପ ପୂର୍ବରୁ କୁହନ୍ତୁ, "କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ।" ଏହାକୁ ଆପଣ ତିନିଥର କୁହନ୍ତୁ ଏବଂ ତିନିଥର ହାତ ପାପୁଲିକୁ ଚାହିଁକିରି ଆପଣଙ୍କର ସମଗ୍ର ଶରୀରରେ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ତାକୁ ବୁଲେଇ ଆଣନ୍ତୁ। ତେବେ ଏଇଭଳି ଭାବରେ ପ୍ରଥମେ ଏହାକୁ ଉଚ୍ଚାରଣ କରିସାରିଲା ପରେ ଆପଣ ଏଇ ଚମତ୍କାରୀ ଶକ୍ତିଶାଳୀ ତିନୋଟି ଶବ୍ଦ ବିଶିଷ୍ଟ ମନ୍ତ୍ରକୁ ଜପନ କରନ୍ତୁ, ଯାହାର ଯେତିକି ସାଧ୍ୟ। ନାହିଁ ସେମିତି 108, 51 ଏଭଳି କିଛି ନାହିଁ। ଆପଣଙ୍କର ଯେତିକି ସମୟ ହାତରେ ଅଛି, ଏହାକୁ ଆପଣ ମାନସ ଜପ କରିବେ। ଅର୍ଥାତ୍ ଏହାକୁ ମନ ମଧ୍ୟରେ ଆପଣଙ୍କୁ ଗୁଣୁଗୁଣେଇକିରି ଜପ କରିବାର ଅଛି, ପାଟି ଖୋଲିବାର ଆବଶ୍ୟକ ନାହିଁ। ମାନସ ଜପର ଏକ ସ୍ୱତନ୍ତ୍ର ଶକ୍ତି ଶରୀର ଭିତରେ ଖେଳିଥାଏ ଏବଂ ମହାଦେବଙ୍କୁ ତାହା ତୀବ୍ର ମଧ୍ୟ ଆକର୍ଷିତ କରିଥାଏ। ଆପଣଙ୍କର ଶକ୍ତିଶାଳୀ ଚମତ୍କାର ଏଇ ତିନୋଟି ଶବ୍ଦ ବିଶିଷ୍ଟ ମନ୍ତ୍ରୋକ୍ତ ଶବ୍ଦ ହେଉଛି ଓಂ ଜୁମ୍ ସହ, ଓಂ ଜୁମ୍ ସହ। ଅତ୍ୟନ୍ତ ସହଜ, ମନେ ରଖିଲା ଭଳି ମନ୍ତ୍ରୋକ୍ତ ଶବ୍ଦ। ଆପଣମାନେ ଏହାକୁ ନିଶ୍ଚିତ ଯେବେଠାରୁ ଏ ଭିଡ଼ିଓଟି ଦେଖୁଛନ୍ତି, ତା'ର ପରବର୍ତ୍ତୀ ଶଯ୍ୟାତ୍ୟାଗ ପରେ ପ୍ରଭାତ ସମୟରେ ଆପଣ ଏହାକୁ ଜପ କରନ୍ତୁ। ଆପଣ ଏହାର ଶକ୍ତି ନିଜେ ହିଁ ଅନୁଭବ କରିବେ। ଆପଣ ଏହାକୁ କାୟ ମନୋବାକ୍ୟରେ ଜପ କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ଇଚ୍ଛା, ମନର ଇଚ୍ଛା ସିଏ ଆସ୍ତେ ଆସ୍ତେ ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବୈଭବ ଆପଣା ଛାଏଁ ଆସି ପହଞ୍ଚିବ। ତେବେ ଯାହାଟା ମୁଁ ପୂର୍ବରୁ କହିଲି, ଆପଣଙ୍କର ଅନ୍ତର୍ମନରେ ପ୍ରଭୁ ଦେବଦେବ ମହାଦେବଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ରହିବା ଦରକାର। ମନ ଭିତରେ ଗଭୀର ନିଷ୍ଠା, ବିଶ୍ୱାସ ରହିବା ଦରକାର। ହଁ, ଗୋଟେ ଭିଡ଼ିଓ ଦେଖିଲି, କରିବା, ହେଲେ ହେବ ନହେଲେ ନାହିଁ, ଏଭଳି ମନୋବୃତ୍ତି ଆଦୌ ରଖିବା ଉଚିତ ନୁହେଁ। ଏଭଳି ରଖିଲେ ମନ ଭିତରେ କୌଣସି ମନ୍ତ୍ରୋକ୍ତ ଶବ୍ଦ ଆପଣଙ୍କୁ ଆଦୌ ଫଳ ଦେବ ନାହିଁ। ମନ୍ତ୍ରୋକ୍ତ ଶବ୍ଦ ଦୂରର କଥା, ଆପଣଙ୍କର ଯେକୌଣସି କର୍ମ ପ୍ରତି ଯଦି ଆପଣଙ୍କର ବିଶ୍ୱାସ ନଥିବ, ସେ କର୍ମରେ ଆପଣ ଶତକଡ଼ା 100 ହିଁ ବିଫଳ ହେବେ, ଯେହେତୁ ଆପଣଙ୍କର ସେ କର୍ମ ପ୍ରତି ବିଶ୍ୱାସ ନାହିଁ, ମନ ଭିତରେ ଆନ୍ତରିକତା ନାହିଁ। ଅତଏବ ଯଦି ଆପଣ ସେଭଳି ବିଶ୍ୱାସୀ ସମ୍ପନ୍ନ ବ୍ୟକ୍ତି ଏବଂ ଆପଣଙ୍କ ହାତରେ ଏ ଭିଡ଼ିଓଟି ପଡ଼ିଛି, ତେବେ ନିଶ୍ଚିତ ଆପଣ ଏଥିରୁ 100% ଫଳପ୍ରଦ ହେବେ। ମୁଁ ଆଶା ରଖେ, ଆପଣମାନେ ଏହି ଭିଡ଼ିଓର ଭିତର ଉଦ୍ଦେଶ୍ୟକୁ ଆପଣମାନେ ବୁଝିସାରିଛନ୍ତି। ଯଦି ବୁଝିଛନ୍ତି, ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇ ମହାନ ମନ୍ତ୍ରଟିକୁ ଆପଣଙ୍କର ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ। ହୁଏତ ଏହାରି ମାଧ୍ୟମରେ କାହାରି ମୁଖରେ ଟିକେ ହସ ଫୁଟିବ ଏବଂ ଆପଣଙ୍କୁ ଶିବଶଙ୍କରଙ୍କର କରୁଣା ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।